କୁକୁଡ଼ା ଚାଷ ଉପରେ କଟକଣା ଜାରି କଲା ପୁରୀ ପ୍ରଶାସନ। ବାର୍ଡ ଫ୍ଲୁ ପ୍ରଭାବିତ ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଭଳି ଅଞ୍ଚଳରେ ତିନି ମାସ ଧରି ହୋଇପାରିବ ନାହିଁ କୁକୁଡ଼ା ଚାଷ। ପିପିଲି ବ୍ଲକର 861 କୁକୁଡ଼ା ଫାର୍ମରୁ 55 ଫାର୍ମ, ଡେଲାଙ୍ଗ ବ୍ଲକର 344 ଫାର୍ମରୁ 64 ଏବଂ ସତ୍ୟବାଦୀରେ 22 କୁକୁଡ଼ା ଫାର୍ମରୁ ବିଶୋଧନ କରି ସିଲ୍ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏହିସବୁ ଫାର୍ମରେ କୌଣସି କୁକୁଡ଼ା ଚିଆଁ ଛାଡ଼ିପାରିବେନି କୁକୁଡ଼ା ଚାଷୀ। ସେପଟେ କ୍ଷତିପୂରଣରୁ ବଞ୍ଚିତ ଥିବା ପିପିଲି, ସତ୍ୟବାଦୀ, ଡେଲାଙ୍ଗ, ନିମାପଡ଼ାର ହଜାର ହଜାର କୁକୁଡ଼ା ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି। ସାତ ଦିନରେ କ୍ଷତିପୂରଣ ନ ମିଳିଲେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରିବେ ବୋଲି କୁକୁଡ଼ା ଚାଷୀ ଚେତାବନୀ ଦେଇଛନ୍ତି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।